ଆମର କେମିତି ରଥ ଯାତ୍ରା ସୁରୁଖୁରୁରେ ପାଳନ ହେବ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସି ସେମାନେ କେମିତି ତାଙ୍କ ଯାହା କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ ପ୍ରତିଶ୍ରୁତି ଦେଲେ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବେ ସେମାନେ କାର୍ଯ୍ୟ ସମ୍ପାଦନ କରିବେ ଆଉ ରଥଯାତ୍ରା ସୁରୁଖୁରୁରେ ମହାଆଡ଼ମ୍ବର ସହିତ ପାଳନ କରାଯିବ। ଆଜ୍ଞା କେତେ ବର୍ଷ ହେଲା ଅନୁଷ୍ଠିତ? ଆମ ରଥ 11 ବର୍ଷ ଚାଲିଲା, ଏ ବର୍ଷ 11 ବର୍ଷ ହବ। ତେଣୁ 11 ବର୍ଷ ଧରି ଏଠି ବିନା ବିଶୃଙ୍ଖଳାରେ ବହୁତ ଶାନ୍ତି ଶୃଙ୍ଖଳା ସହ ରଥ କାର୍ଯ୍ୟ ସମ୍ପନ୍ନ ହେଉଛି। ଆମର ଏଠି ପାଇକ ରାଜା ମହୋଦୟ ଆସନ୍ତି ଛେରା ପହଁରା କରିବା ପାଇଁ। ଗ୍ରାମର ବିଭିନ୍ନ ଗାଁ ଲୋକ ସବୁ ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି। କିଏ ଦଉଡ଼ି କରୁଛି, କିଏ ରଥ ମାନେ ଯେଉଁ ଠାକୁର ବୋହିବା କାମରେ ଅଛନ୍ତି, କିଏ ଫୁଲ ଦେଉଛି, କିଏ ଚାରମାଳ ଦେଉଛି। ବିଭିନ୍ନ ବିଭାଗ ତ ବିଭିନ୍ନକୁ ବଣ୍ଟା ହେଇଛି। ଲୋକ ବି ଆମର ସେଇଟା ପୋଡ଼ ପିଠା ବି ଲୋକ ଦେଉଛନ୍ତି। ତାର ତ ବିଭିନ୍ନ ବିଭାଗ ଅଛି। ଆଜ୍ଞା କେତେ ଭକ୍ତ ସମାଗମ ହୁଅନ୍ତି ଏଠି? ଭକ୍ତ ତ ଦେଖିଲା ଆମେ ପ୍ରାୟ 15-20 ହଜାର ଭକ୍ତ ସମାଗମ ହୁଅନ୍ତି ଏଠି। ରୀତିକାନ୍ତି ପୁରୀ ରଥ ସାଙ୍ଗରେ ରୀତିକାନ୍ତି ହୁଏ ଏଠି ପୁରା ରୀତିକାନ୍ତି ଅନୁସାରେ ହୁଏ। ଆମର ଏଠି ପ୍ରାୟ 64ଟି ପଞ୍ଚାୟତର ଲୋକ ଏକାଠି ହୁଅନ୍ତି। ଆଉ ଗୋଟେ ଖୁସିର କଥା, ଆମ ଏ ପାଖରେ ଗୋଟେ ରାଉତପୁର ଗୋଟେ ଗ୍ରାମ ଅଛି, ସେଠି ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରାହେଲା। ସେ ହନୁମାନ ମନ୍ଦିର ପ୍ରତିଷ୍ଠା ନୂଆ କରାଗଲା ଅବଶ୍ୟ, କିନ୍ତୁ ସେ ଠାକୁର ସେମାନେ କହିବା କଥା କେତେ ଶହ ବର୍ଷ ତଳେ ଠାକୁର ଆମେ ଜାଣିନୁ। ତାଙ୍କ ସହିତ ଆମର ଏବେ ନିମନ୍ତ୍ରଣ ତାଙ୍କୁ ଯୋଡ଼ି ହେଲା। ଯେମିତି ଜଗନ୍ନାଥ ଆଉ ଶିଉଳି ମହାବୀରଙ୍କର ସମ୍ପର୍କ ଅଛି, ସେମିତି ସେମାନେ ଆମ ଜଗନ୍ନାଥ ମନ୍ଦିର ସହିତ ସେଇଭଳି ସମ୍ପର୍କ ଯୋଡ଼ି ସେମାନେ ସମସ୍ତ ରୀତିକାନ୍ତି ସବୁ ସହ ଆମ ସାମିଲ ଭାବେ ପ୍ରତିଷ୍ଠିତ ହେଲେ। ଆଜି ଆମ କମିଟିର ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକରେ ଆମେ ସମସ୍ତ କମିଟେଡ୍ ମେମ୍ବର୍ସ ତଥା ଏଥିରେ ସହଯୋଗ କରୁଥିବା 11 ବର୍ଷ ଧରି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିଥିଲୁ। ଏଥିରେ ଆମର ହାଣ୍ଡି ଅଧିକାରୀ ଥିଲେ ଏବଂ ମେଡ଼ିକାଲ ଷ୍ଟାଫ୍ ଥିଲେ, ଇଲେକ୍ଟ୍ରିକ୍ ଷ୍ଟାଫ୍ ଥିଲେ, ତା ସହିତ ଅନ୍ୟାନ୍ୟ ଆର୍ଡି ଡିପାର୍ଟମେଣ୍ଟର ଯେଉଁ RWSS ର ସବୁ କର୍ମକର୍ତ୍ତାମାନେ ଥିଲେ। ସମସ୍ତଙ୍କୁ ଅନୁରୋଧ କରାଗଲା ଯେ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେବ, ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ସେମାନଙ୍କର ପ୍ରତିଶ୍ରୁତି ମିଳିଲା ଯେ ଆମେ 11 ବର୍ଷ ଧରି ଏ କାର୍ଯ୍ୟକ୍ରମ ସମ୍ପାଦନ କରିଆସିଛୁ, ତେଣୁ ଆମେ ନିହାତି ପକ୍ଷେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବୁ। ଖୁସି ଲାଗିଲା। ତା ସହିତ ଗୋଟେ ହୋମିଓପାଥିକ୍ ଷ୍ଟଲ୍ ମଧ୍ୟ ଖୋଲାଯିବ। ପ୍ରତିବର୍ଷ ଆମର ଇଶାଣୀ ବାବୁ ହୋମିଓପାଥିକ୍ ଷ୍ଟଲ୍ ଖୋଲନ୍ତି, ହୋମିଓପାଥିକ୍ ଷ୍ଟଲ୍ ଖୋଲିବେ ଏବଂ ବିଭିନ୍ନ ସଂସ୍ଥାମାନେ ସେମାନଙ୍କ ତରଫରୁ ଏଠି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ତେଣୁ 11 ବର୍ଷ ଧରି ଜଗନ୍ନାଥଙ୍କର ଅପାର କୃପାରୁ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛନ୍ତି। ତେଣୁ ଏ ବର୍ଷ ମଧ୍ୟ ସମସ୍ତଙ୍କର ଯେଉଁ ଉଦ୍ବେଗ, ଯେଉଁ ଆନନ୍ଦ, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାର୍ଯ୍ୟକ୍ରମ ଆନନ୍ଦରେ ହୋଇପାରିବ। ଆଜି ରଥ ପ୍ରସ୍ତୁତି ଏବଂ ପରିଚାଳନା କମିଟି କେମିତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବେ ଏହି କଥା ଆଲୋଚନା ଆଜିର କମିଟିରେ ପାସ୍ ହେଲା ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାକୁ ଅତି ଉତ୍ତମ ରୂପେ ପରିଚାଳନା କରିବା ହେଲେ। ଆଜି ତ ଆମର ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଅନୁସାରେ ଶେଷ ପ୍ରସ୍ତୁତି ଆୟୋଜନ ହୋଇଥିଲା। ଏଥିରେ ଆମେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଅଧିକାରୀ, ବିଦ୍ୟୁତ୍ ସେବା ଅଧିକାରୀ, ତତ୍ସହିତ ଆମର ୱାଟର ସପ୍ଲାଇର ଅଧିକାରୀ, ତତ୍ସହିତ ଫାୟାର ଅଧିକାରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ସେବାୟତମାନଙ୍କୁ ଡାକି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ଯାଇ କିଭଳି ଭାବରେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଆମର ନିଷ୍ପତ୍ତି ନିଆଗଲା ରଥଯାତ୍ରାର କାର୍ଯ୍ୟକ୍ରମକୁ କିଭଳି ଭାବରେ ଶୃଙ୍ଖଳିତ ସୁବ୍ୟବସ୍ଥିତ କରାଯାଇ ସହଳ ନୀତିକାନ୍ତି ସମ୍ପନ୍ନ କରାଯାଇପାରିବ, ଯାହାଫଳରେ ଭକ୍ତମାନେ ମହାପ୍ରଭୁଙ୍କର ସୁରୁଖୁରୁରେ ଦର୍ଶନ ପାଇପାରିବେ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇ ଆମର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ତତ୍ସହିତ ନିଷ୍ପତ୍ତି ନିଆଗଲା ଯେ ସମସ୍ତ ସଦସ୍ୟ ଆବାଳ ବୃଦ୍ଧ ବନିତା ସମସ୍ତ ସଦସ୍ୟ ଏକ ମନ ଏକ ପ୍ରାଣ ହେଇକି ଜଗନ୍ନାଥଙ୍କର ମହିମା ଗାନ କରିବେ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେବେ। ଏହା ହିଁ ନିଷ୍ପତ୍ତି ନିଆଯାଇ ଆମର ସମାଧାନ।